ଯାଇଥିବେ ବା ଯେତେବେଳେ ମୁନ୍ସିପାଲିଟିରେ ତାଙ୍କର କାମ ଚାଲିଥିଲା ଏ ତ ସେଥିରେ ଆପଣମାନଙ୍କ ସହିତ ମୋତେ ଦେଖା ସାକ୍ଷାତ ହେଇଥିବ ସେତେ ବ୍ୟସ୍ତତା ଭିତରେ ଆଉ ଜାଣିପାରୁନଥିଲି କିନ୍ତୁ ଆପଣମାନେ ସମସ୍ତେ ଏହି ଶାଖାର ସମସ୍ତେ ସେଠି ସେ କାମରେ ଅତି ସୁନ୍ଦର ଭାବରେ ସେ କାମକୁ ଆଗେଇ ନେବା ପାଇଁ ସେହି ସମାଧାନ କରିଥିଲେ ସବୁ ସହଯୋଗ କରିଥିଲେ ସମସ୍ତଙ୍କୁ ଆଜିର ଏହି ବିଶେଷ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେଇ ପୁଣ୍ୟ କାମରେ ସମସ୍ତେ କାର୍ଯ୍ୟ କରିଥିଲେ ଆଉ ସେଇ ଯେଉଁ ପୁଣ୍ୟ ସମସ୍ତେ ଅର୍ଜନ କରିବା ସୌଭାଗ୍ୟ ପାଇଥିଲେ। ଆଉ ଆଜି ନିଶ୍ଚିତ ଭାବରେ ମୋ ପାଇଁ ଏଥିପାଇଁ ଗୋଟେ ଖୁସିର ଦିନ ଯେ ଆଜି ଏଇ ଶାଖାକୁ ପ୍ରଥମ ଥର ମୋତେ ଆସିବାର ସୁଯୋଗ ମିଳିଲା ଆଉ ଆପଣଙ୍କ ସହିତ ଗୋଟେ କଥାବାର୍ତ୍ତା ହେବାର ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆଉ ଆମେ ଯାହା ସବୁବେଳେ କଥା ହେଉଛେ ବିଭିନ୍ନ ଶାଖାରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣମାନେ ସମସ୍ତେ ସହଯୋଗ କରି ଠାକୁରଙ୍କର କାମକୁ ପ୍ରଭୁଙ୍କର କାମକୁ ଆଗକୁ ନେବା ପାଇଁ ଏବଂ ସେ ଯେଉଁ ମାର୍ଗ ଆମ ସମସ୍ତଙ୍କୁ ନେଇକି ଯାଇଛନ୍ତି ସେ ମାର୍ଗରେ ଆମେ ସମସ୍ତେ ଆଗେଇ ଚାଲିଛୁ। କିଏ ଟିକେ ଆଗରେ ଅଛି କିଏ ପଛରେ ଆସିଛି ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ ନିଜ ନିଜ ସ୍ତରରେ ସେଇ ଯେଉଁ ଭାବନା ଯେଉଁ ମନ ଭିତରେ ଆମର ଆବେଗ ଅଛି ଠାକୁରଙ୍କୁ ନେଇକି ସେଇ କଥାକୁ ମନରେ ଧରିକି ଚରମକୁ ଆରାଧ୍ୟ କରି ଧରି ଯେଉଁ ବାଣୀ ଅଛି ତାକୁ ଆମ ଜୀବନରେ ପ୍ରସ୍ଫୁଟିତ କରିବା ପାଇଁ ଆମେ ସମସ୍ତେ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ପ୍ରୟାସ କରୁଛୁ। ଆଉ ଠାକୁରଙ୍କର ଏଇ ସୂକ୍ଷ୍ମ ଉପସ୍ଥିତିରେ ସେ ସବୁବେଳେ ଆମ ସହିତ ରହିକି ଆମକୁ ସତ୍ବାଟ ଦେଖେଇ ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି। ଯେଉଁ କଥା ସେ ନିଜେ ମଧ୍ୟ ଚରମରେ ଲେଖିଛନ୍ତି ନାଇଁ କି, ସେ କହିଛନ୍ତି ଯେ ତମେ ମୋ କାମ କର ମୁଁ ତମ କାମ ସବୁ ଆଗକୁ ଆଗେଇ ଏଇ କଥା କହିଛନ୍ତି। ତେଣୁ ଆମ ପାଖରେ ଦାୟିତ୍ୱ ରହୁଛି ଠାକୁରଙ୍କ କାମକୁ ଆଗେଇ ଠାକୁରଙ୍କ କାମ ଆମେ ଆଗେଇଲେ ଆମର ଯାହା ବ୍ୟକ୍ତିଗତ କାମ ଅଛି ଏବଂ ଆମେ ଏଇଠି ଯେତେ ଜଣ ଅଛନ୍ତି ସମସ୍ତେ ହେଉଛନ୍ତି ସାଧାରଣ ପାରିବାରିକ ବ୍ୟବସ୍ଥା ଭିତରେ ରହୁଥିବା ସାଧାରଣ ମଣିଷଟେ ଆଧ୍ୟାତ୍ମିକ ପଥ ଅନୁସରଣ କରିକି ନିଜ ଜୀବନକୁ କୃତାର୍ଥ କରିବା ପାଇଁ ଚେଷ୍ଟା କରୁ। ଏଇଆ ତ ନାଇକି ଆମେ ଗୋଟେ ସାଂସାରିକ ଜୀବନ ଭିତରେ ରହି ମଧ୍ୟ ଠାକୁରଙ୍କର ଆଶୀର୍ବାଦ କାରଣ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର କରୁଣା ହେଇନି ସେ ପର୍ଯ୍ୟନ୍ତ ଆମେ ସାଧାରଣ ସଂସାରୀ ଲୋକମାନେ ତାଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ। ନା ସମ୍ଭବ ସେଟା? ଠାକୁରଙ୍କ କରୁଣା ବିନା ଆମେ ପହଞ୍ଚି ପାରିବୁ? ଠାକୁରଙ୍କର କରୁଣା ଦରକାର। ଆଉ ସେ କରୁଣାକୁ ଯିଏ ଯେତେ ଧରି ରଖିପାରିଛି ନାଇଁକି, ଠାକୁରଙ୍କୁ ଯିଏ ଅନ୍ତର ଭିତରେ ସେତିକି ଭଲ ପାଇପାରେ, ଯିଏ ଠାକୁର ବତେଇଥିବା ମାର୍ଗ ଯେ ସବୁଠୁ ଶ୍ରେଷ୍ଠ ଏବଂ ତାକୁ ଧରିଲେ ଆମେ ଜୀବନର ଯାହା ଯାହା ପ୍ରତିବନ୍ଧକ ଅଛି ସେ ସବୁ ଆପେ ଆପେ ଆଗରୁ ବତିଯିବ ଆଉ ଆମର ଚଲାପଥଟା କୁସୁମିତ ହେଇଯିବ। ଆମେ ଆଗକୁ ଆପେ ଆପେ ବଢି ଯାଇପାରିବା କାରଣ ସିଏ ଆମକୁ କାରଣ ସିଏ ଚରମନାଥ ଚରମପାଣି ଯିଏ ସବୁବେଳେ ଆମ ଉପରେ କୃପା ଦୃଷ୍ଟି ରଖୁଛନ୍ତି। ପ୍ରଭୁ ଯୋଉଠି ଥିଲେ ବି ଆମ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖୁଛନ୍ତି। ସେଇଭଳି ଏଇଠି ସୌଭାଗ୍ୟର କଥା ଏଥିପାଇଁ କାରଣ ନିଜେ ଗୁରୁପାଦ ଗୁରୁମା ଆସିକି ଏଇଠି ଶାଖାର ବୋଧହୁଏ ଯୋଉ ଶୁଭ ଦିଆ ହେଇଥିଲା ନିଶ୍ଚିତ ଭାବରେ ଏ କଥା କଣ ସମସ୍ତଙ୍କ ଭାଗ୍ୟରେ ଘଟିଛି କି ନା ସବୁ ଶାଖାରେ ହେଇପାରିଛି? ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏଇଠି ସେ ସଦାତ୍ମା ମାନଙ୍କର ପୂର୍ବ ଜନ୍ମର ସେଇଭଳି କିଛି ଗୋଟେ ଥିଲା ଯୋଉ ମାନେ ଯାହା ମାଧ୍ୟମ ଦେଇ ଏଇଟା ଏଇଠି ଫଳବର୍ତ୍ତୀ ହେଇପାରିଛି ଆଉ ଆଜି ଶାଖା ଏଇ ସ୍ଥିତିରେ ପହଞ୍ଚିଛି। ତେଣୁ ସବୁବେଳେ ଆମେ ଗୋଟେ କଥା ମନେ ରଖିବା ଯେ ଶାଖାଟା କେତେ ବଡ଼ ହେଲା, ସେଟା ଛାତ ଘର ହେଲା କି ଚାଳ ଘର ହେଲା କି ସେଟା ଦୁଇତାଲା ଘର ହେଲା, ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ। ଭଲ କି ଏଇ କଥାକୁ ଭଲ ଭାବରେ ବୁଝିବ, ସେଇଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଠାକୁରଙ୍କୁ ପାଇବା ପାଇଁ ସେଇଟା ସେତେ ବଡ଼ ମାଧ୍ୟମ ନୁହେଁ। ଆମର ଯଦି ଶାଖାର ଦିତାଲା ଘର ଅଛି ତାହେଲେ ଆମେ ପ୍ରଭୁଙ୍କର ମାର୍ଗକୁ ଠିକରେ ଚାଲିପାରିବୁ ବା ତାକୁ କରୁଣା ପାଇବୁ ବା ଆମ ଶାଖା ଘର ଛୋଟ ହେଲେ କରୁଣା କୃପା ପାଇବୁ ସେମିତି ନୁହେଁ। ସେଇଗୁଡ଼ା ବାହାରକୁ ଦେଖାଯାଉଥିବା ଆନୁଷଙ୍ଗିକ ଜିନିଷ। ସେଇଟା କୋଉ କାମରେ ଲାଗେ ଯେ ବଡ଼ ଜାଗାଟେ ଥିଲେ ଆମେ ଟିକେ ଛାଇ ହବ ସମସ୍ତେ
ବର୍ଷା ଆସିଲା ବେଳେ ଟିକେ ଆମେ ସେଠି ସମସ୍ତେ ଏକତ୍ରିତ ହେଇକି ସତ୍ସଙ୍ଗରେ କରିପାରିବୁ। ଏ ସବୁ ହେଉଛି ବାହ୍ୟ ଜିନିଷ ନାଇଁ, ସେଇ ଯାହାକି ଆଖିକୁ ଦେଖାଉଛି। କିନ୍ତୁ ଠାକୁରଙ୍କୁ ପାଇବା ପାଇଁ ହେଲେ ବା ଠାକୁରଙ୍କର ସେଇ କରୁଣା ତ ସମସ୍ତେ ପାଇଛନ୍ତି, କୃପା ତ ପାଇଛନ୍ତି ବୋଲି ଏତିକି ବାଟ ପହଞ୍ଚିକି ଠାକୁରଙ୍କ ପାଖରେ ପହଞ୍ଚି ପାରିଛନ୍ତି। କିନ୍ତୁ ସେଇ ଯୋଉ ଧାରାଟା, ସେଇ ଯୋଉ କୃପାର ଧାରା, ସେଇଟା ସବୁଦିନେ ଚାଲି ରଖିବା ପାଇଁ ହେଲେ ଆମ ମନ ଭିତରେ, ବାହାରକୁ ଦେଖିକି ମନ ଭିତରେ ଠାକୁରଙ୍କୁ ଆମେ କେତେ ଭଲ ପାଉଛୁ, ଠାକୁରଙ୍କୁ କାମକୁ ଆମେ କେତେ ନିଷ୍ଠାର ସହିତ କରୁଛୁ, ଠାକୁରଙ୍କ କାମ କଲାବେଳେ ଆମ ମନ ଭିତରେ ଥିବା ଅହଂ ବା ସାଧାରଣ ମଣିଷ ଭାବରେ ଯୋଉଟା ବହୁତ ଜଣଙ୍କ ମନ ଭିତରେ ଥାଏ ତାକୁ ଛାଡ଼ିକି ଆମେ କେତେ ଆଗକୁ ଯାଇକି ସତ୍ସଙ୍ଗ ସାମୂହିକ ଉଦ୍ୟମରେ ଆମେ କରିପାରୁଛୁ, ସେଗୁଡ଼ା ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ଧ୍ୟାନ ରଖିବାର ଅଛି ଯେ ଆମେ ସେଇଥିରେ କେତେ ଆଗକୁ ଯିବା। ସେଇ ଆମ ଭିତରେ ଯୋଉ ଆଜି ମୋତେ ଏତେ ଖୁସି ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ବୋଉଙ୍କୁ କହୁଥିଲି ଯେ ଆମେ ତ ଭାଇଙ୍କୁ ଖାଲି 2 ଘଣ୍ଟା ପୂର୍ବରୁ ଜଣେଇଲେ, ଆମେ ଭାବିଥିଲୁ କିଏ ଥିଲୁ ବୋଧେ 8-10 ଜଣ ଥିବେ, କାରଣ କିଏ କ'ଣ କାମରେ ଯାଇଥିବେ ସମସ୍ତେ ଯେ ଉପସ୍ଥିତ। କିନ୍ତୁ ଆସୁ ଆସୁ ଯେତେବେଳେ ଛକରେ ଦେଖିଲୁ ଏତେ ଜଣ ଆପଣମାନେ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗିଲା। ଭିତରେ ଠାକୁରଙ୍କ ପ୍ରତି ସେତିକି ଭଲ ପାଇବା ଆନ୍ତରିକତା ଅଛି ବୋଲି ଆପଣ ଖବର ପାଉ ପାଉ ଯେ ହଁ ଗୁରୁମା ଆସୁଛନ୍ତି, ଆମେ ସବୁ ଯିବା ଟିକେ ସାକ୍ଷାତ ନାଇଁ, ଏଇ ଭାବନାରେ ଆସିଛନ୍ତି ତ ନାଇଁକି ଆମେ ଟିକେ ପ୍ରଣାମ ଯେ ଜଣେଇବୁ ଠାକୁରଙ୍କୁ, ଆଉ ଟିକେ ସେଇ ମାଧ୍ୟମ ଦେଇକି ଆମର ଯୋଉ ଭକ୍ତିଟା ଜଣେଇବୁ, ଏଇଥିପାଇଁ ହଠାତ୍ ଭାଇ ଖବର ଦେଲାରୁ ସମସ୍ତେ ଆସିଯାଇଥିବେ ନାଇଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଦେଖଉଛି ଯେ ଆମ ଭିତରେ କିଭଳି ସିଏ ବସିକି ରହିଛନ୍ତି ନାଇଁକି। ଏଇଠି ସିଏ ସିନା ଯେତେବେଳେ ଏଇଠି ବସି ରହୁଛନ୍ତି ସେତେବେଳେ ଆମେ ଖାଲି ଆଖିରେ ତାଙ୍କୁ ଦେଖୁ, କିନ୍ତୁ ସିଏ ସବୁବେଳେ କୋଉଠି ବସିଛନ୍ତି, ବାହା ଭିତରେ ବସିଛନ୍ତି। ଆଉ ତାକୁ କିଏ ଦେଖୁଛୁ, ବାହାର ଲୋକ ନା ନିଜେ? ତାକୁ ଆମେ ନିଜେ ଦେଖୁ, ତାକୁ ବାହାର ଲୋକ ଦେଖିପାରିବେ। ବାହାର ଲୋକ କାହାକୁ ଦେଖିପାରିବ? ଏଇଠି ଯୋଉ ଠାକୁରେ ବସିଛନ୍ତି ତାଙ୍କୁ ସେଇ ବିଗ୍ରହକୁ ଦେଖିପାରିବେ, କିନ୍ତୁ ଆମ ନିଜ ଭିତରେ ଯୋଉ ବିଗ୍ରହ ବସିଛନ୍ତି ସେଟା କେବଳ ଆମେ ନିଜେ ଦେଖିପାରୁଛୁ। କାମ ବେଳେ ଦେଖିପାରୁଛୁ, ପ୍ରାର୍ଥନା ବେଳେ ଦେଖିପାରୁଛୁ, ନିଜ କାମ କଲାବେଳେ ବି ମାଟି ରୋଷେଇ କଲାବେଳେ ଠାକୁରଙ୍କ ପାଖରେ ଧ୍ୟାନ ରଖିଲେ ତା ଭିତରେ ଠାକୁର ବସିଛନ୍ତି ଅନୁଭବ କରୁଛୁ। ସତ କଥା କି ନାଇଁ ମା? ଯିଏ ଯେମିତି ଭାବରେ ଯେତେବେଳେ ଡାକୁଛି, କିଏ କାମକୁ ଯାଇଛି ବିଲକୁ କାମ ବେଳକୁ, କାରଣ ସେଟା କର୍ମ, ସେଟା ବି ଆମକୁ କରିବା ପାଇଁ ହବ, ସେଥିପାଇଁ ତାକୁ ହୃଦୟରେ ଧରିକି ସିଏ ତାଙ୍କୁ ଦେଖୁ। ତେଣୁ ସେ ସବୁ ନିଶ୍ଚିତ ଭାବରେ ବହୁତ ଭଲ କଥା। ଆପଣମାନଙ୍କୁ ସମସ୍ତଙ୍କୁ ଏଇଠି ଏକା ସାଙ୍ଗରେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଯେତେବେଳେ ଯାଇଥିଲେ କେତେଜଣଙ୍କ ସହିତ ସାକ୍ଷାତ ହେଇଥିଲା, ଯେତେବେଳେ ବହୁତ ବ୍ୟସ୍ତତା ଥିଲା, ସୁଯୋଗ ନଥିଲା କାହା ସହିତ ସେମିତି ବ୍ୟକ୍ତିଗତ କଥା ହେବା ପାଇଁ, ସେତେବେଳେ ସେ ସମୟର ମାନସିକ ସ୍ଥିତି ନଥିଲା ଯେ ଖୋଲା ମନରେ ଆଉ କ'ଣ ଆଲୋଚନା କରିବା ପାଇଁ, କାରଣ ସେତେବେଳେ ଆମେ ସମସ୍ତେ ଗୋଟେ ଦୁଃଖଦ ମୁହୂର୍ତ୍ତ ଭିତରେ ଥିଲେ, କାରଣ ଆମେ ଯାହାକୁ ହରେଇଥିଲୁ ତାଙ୍କୁ ହିଁ ନେଇକି ଆମେ ସମସ୍ତେ ସେ ଆବେଗରେ ସମସ୍ତେ ବୁଡ଼ି ରହିଥିଲୁ। ତେଣୁ ଆଉ ଅନ୍ୟ କଥା କିଛି ଚିନ୍ତା କରାଯାଇ ପାରୁନଥିଲା। ତେଣୁ ଆଜିର ଏଇ ବିଶେଷ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଏତେ କଥା କହିବା ଭିତରେ ମୂଳ ବିଷୟ ହେଉଛି ଯେ ଆଜି ଆନୁଷ୍ଠାନିକ ଭାବରେ ଯେଉଁ ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ନିମନ୍ତ୍ରଣ ଦେଇକି ଯାଉଛି। ଆପଣମାନେ କେତେଜଣ ମୁନ୍ସିଗଞ୍ଜ ଯାଇଥିବେ, ଆଉ କେତେଜଣ ଏପର୍ଯ୍ୟନ୍ତ ଯାଇନଥିବେ, କେତେଜଣ ବାରିପଦା ଆମ ଘରକୁ ଯାଇଥିବେ କିନ୍ତୁ ଆଉ ମୁନ୍ସିଗଞ୍ଜ ଯିବାର ସୁଯୋଗ ହେଇନଥିବ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣଟେ ରହିଲା, ଯେତେବେଳେ ସମୟଟେ ମିଳୁଛି ନିଶ୍ଚିତ ଭାବରେ ବାରିପଦା ଘରକୁ, ଯେଉଁଟା ମାନେ ଗୁରୁପାଦଙ୍କ ଘର ଆପଣ କରୁଛନ୍ତି, ସେଠୁ ଘରକୁ ଆସିବେ। ଆଉ ମୁନ୍ସିଗଞ୍ଜରେ ଯେଉଁ କ୍ଷେତ୍ର ହେଇଛି ସେଇ କ୍ଷେତ୍ରରେ ଠାକୁରେ ନିଜେ ଯେଉଁମାନେ ଯାଇଛନ୍ତି ଦେଖିଥିବେ ବିରାଜମାନ କରିଛନ୍ତି, ଗୋଟେ ମାଟି ଚାଳ ଘରେ ଠାକୁରେ ପ୍ରତିଷ୍ଠିତ ହେଇଛନ୍ତି। ଆଉ ସେଇଟା ଜାଣି ରଖନ୍ତୁ ଗୋଟେ କଥା, ସେଇଟା ସେ ତାଙ୍କ ଇଚ୍ଛାରେ ହେଇଛନ୍ତି, କାରଣ ସିଏ ନିଜେ ମୁହଁ ଖୋଲିକି କହିଥିଲେ ଯେ ମୋ ପାଇଁ ଏଠି ଗୋଟେ ମାଟି ଚାଳ ଘର। ଅନ୍ୟ ଘର ମନ୍ଦିର ଛାତ ଘର ହେଲା ଆଉ ଠାକୁରଙ୍କ ଘର ଛାତ ଘର ହେଇନଥାନ୍ତା, ଯେହେତୁ ସିଏ ନିଜେ କହିଥିଲେ। ଏବଂ ସେଇ ଘରେ ଗୋଟେ ବି ଇଟା ସିମେଣ୍ଟ ଲାଗିନି, କେବଳ ମାଟି ବାଉଁଶ ଆଉ କୁଟାରେ ସେ ଘର ହେଇଛି। ଯେଉଁମାନେ ବହୁତ ବର୍ଷ ପୂର୍ବରୁ, ଯଦି 30 ବର୍ଷ ପୂର୍ବରୁ କେବେ ଆପଣ ଯାଇଥିବେ, ପ୍ରଥମ ଯେଉଁ ଘର ଥିଲା ଠାକୁର ବସିଥିଲେ, ସିଏ ମଧ୍ୟ ସେଇଠି ଚାଳ ଘରଟେ ଥିଲା। ତେଣୁ ସିଏ ଯେହେତୁ ନିଜେ ଇଚ୍ଛାମୟ ପୁରୁଷ, ନିଜେ ଇଚ୍ଛା କରିଥିଲେ ଯେ ମୋତେ
ଏଇଠି କାଳଘରେ ରଖିବ ତେଣୁ ଠାକୁର ସେଠି ପ୍ରତିଷ୍ଠା ହେଇଛନ୍ତି। ଆଉ ଯେଉଁ ଏଇ ବର୍ଷେ ଭିତରେ ସେ ଯେଉଁ ରଥ ତିଆରି ହେଇଥିଲା ଯେଉଁମାନେ ଦେଖିଥିବେ ରଥରେ ଠାକୁରଙ୍କର ଗୋଟେ ମାର୍ବଲ ମୂର୍ତ୍ତି ବିଗ୍ରହ ମଧ୍ୟ ପ୍ରତିଷ୍ଠା ଏବେ ଯେଉଁ ଗୁରୁପାଦଙ୍କର ଯେଉଁ ପ୍ରଥମ ବାର୍ଷିକ ଗଲା ସେଇଦିନ ସେଠି ସ୍ଥାପନ ହେଇଛି। ଆଉ ଆପଣ ତ ଜାଣିଛନ୍ତି ଗୁରୁପାଦ ନିଜେ ସ୍ମୃତି ମନ୍ଦିର ଭାବରେ ସେଇଠି ମଧ୍ୟ ସେଇ ଯେଉଁ ପରିବେଶ ଭିତରେ ଅଛନ୍ତି। ଆଉ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିରଟେ ହେବା ପାଇଁ ସେ ମନ୍ଦିର ପ୍ରସ୍ତୁତ ହେଇସାରିଛି, ଖାଲି ପ୍ରତିଷ୍ଠା କାମ ବାକି ଅଛି। ଆଉ ସେଇ କ୍ଷେତ୍ର ଗୁରୁକ୍ଷେତ୍ର ଭାବରେ ମଧ୍ୟ କରିକି ରହିଛି, ଯେହେତୁ ସେଠି ଠାକୁର ଅଛନ୍ତି ଗୁରୁପାଦ ନିଜେ ଭାବରେ ସେଠି ଅଛନ୍ତି। ଆଉ ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମୟ କରିକି କେତେବେଳେ ଯିବେ କ'ଣ ହେଉଛି ସେଠି ଦେଖିବେ, ବୁଲିକି ଆସିବେ। ଆଉ ଗୋଟେ ଆଜିଠୁ କହିକି ଯାଉଛି, ହୁଏତ କେବେ ସ୍ଥିର ହେଲେ ମୁଁ ତ ତାପରେ ପୁଣି ଜଣେଇବି, ସେ ଲକ୍ଷ୍ମୀନାରାୟଣ ପ୍ରତିଷ୍ଠା କାର୍ଯ୍ୟ ବହୁତ ଦିନ ହେବା କଥା। କରୋନା ତାପରେ ଗୁରୁପାଦଙ୍କର ଚାଲିବା ଏମିତି ବହୁତ ହେଇକି ସେ ଜିନିଷଟା ବହୁତ ବିଳମ୍ବ ହେଇଯାଇଛି। ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ସେଇଟା ପ୍ରତିଷ୍ଠା ହେବ। ଆଉ ସେ ପ୍ରତିଷ୍ଠାରେ ଆପଣମାନେ ବଲମର ସମସ୍ତେ ଯାଇକି ସେ ପୁଣ୍ୟ ଅର୍ଜନରେ ମୋର ସେତେବେଳକୁ ତ ମୁଁ ଆଉଥରେ ନିମନ୍ତ୍ରଣ ଜଣେଇବି, କିନ୍ତୁ ଆଜିଠୁ ଯେହେତୁ ସମସ୍ତେ ଅଛନ୍ତି ଦେଖା ହେଇଛି, ତେଣୁ ନିମନ୍ତ୍ରଣ ରହିଲା। ଯେତେବେଳେ ଲକ୍ଷ୍ମୀନାରାୟଣ ପ୍ରତିଷ୍ଠା ହେବେ ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଯାଇକି ସେଇ କାର୍ଯ୍ୟରେ ସମସ୍ତେ ଅଂଶୀଦାର କରି ଲାଭ ଲାଭ କରିବେ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ସାକାର ଆହୁରି ଉତ୍ତରତର ଉନ୍ନତି ହେଉ, ଅଧିକରୁ ଅଧିକ ସଦାତ୍ମା ମାନେ ଆମ ସହିତ ଗଢ଼ି ହୁଅନ୍ତୁ। ଠାକୁରେ ଯେଉଁ ବାଟ ଦେଖେଇକି ଯାଇଛନ୍ତି, ଯାହା କରିବା ପାଇଁ ଏଠୁ ମୁଁ ଆସୁ ଆସୁ ଦେଖୁଥିଲି ସବୁ କଥା ଯଦିଓ ମନ ଭିତରେ ଅଛି ତଥାପି ଆଖି ଆଗରେ ରଖି ଦିଆଯାଇଛି। କାରଣ ସବୁବେଳେ ଏଇ କଥା ମନେ ରଖେ, ଆମେ ହେଉଛୁ ସମସ୍ତେ ସାଧାରଣ ଲୋକ, ନାଇଁ କି? ଆମେ ଏହି ଅସାଧାରଣ ଯୋଗୀ ମୁନି ଋଷି ସ୍ତରକୁ ଯାଇଛୁ, ସାଧାରଣ ଲୋକ। ହୁଏତ ଏଇ କଥା ମନ ଭିତରେ ଥିବା ବେଳେ ମଧ୍ୟ ବେଳେବେଳେ କାର୍ଯ୍ୟ ବ୍ୟସ୍ତ ସାଂସାରିକ ମାୟା ବୋଝ ଭିତରେ ଏଇଗୁଡ଼ା ଭୁଲି ହେଇଯାଉଛି। ସେଥିପାଇଁ ଆଖି ଆଗରେ ରଖାଯାଇଛି। ଆଖି ଗୋଟେ ଇନ୍ଦ୍ରିୟ ଯିଏକି ପୁଣି ମୋତେ ମନେ ପକେଇଦେବ ଯେ ବାବୁ ଏଇ କଥା ଭୁଲି ଯାଇଛୁ, ଏଇ କଥାକୁ ମୁଁ କରିକି ଯାଇଛି, ମନେ ରଖିବ, କାମରେ ଲଗାଉଥା, ଏଥିପାଇଁ ଲଗା ହେଇଛି ତ। ତେଣୁ ସେଟା ବହୁତ ଭଲ କଥା, ଭଲ ଜିନିଷଟେ ମୁଁ ଦେଖିଲି। ତାକୁ ମନ ଭିତରେ ସବୁବେଳେ ରଖିଥିବେ। ଆଉ ସମସ୍ତେ ଯେମିତି ମିଶିକି ସାକ୍ଷାତ ଏତେ ଦିନ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ସେମିତି ଆଗକୁ ନେଇ ଚାଲିଥିବେ। ଏଇଠି ସବୁବେଳେ ମନେ ରଖିବେ ଠାକୁରଙ୍କର କାମ ହେଉଛି ଯେମିତି ନଦୀର ଗୋଟେ ଧାରା, ବୁଝିପାରୁଛନ୍ତି କି ନାହିଁ? ଯୋଉଠି ନଦୀର ଆରମ୍ଭ ହେଲା ପାହାଡ଼ରୁ ଝରଣା ଭାବରେ ଆସିଲା, ସେ ଝରଣା ଗୋଟେ ସରୁ ଝରଣା ହେଇକି ସୃଷ୍ଟି ହେଇଛି। ତାପରେ ବିଭିନ୍ନ ସ୍ଥାନରେ ଅନ୍ୟ ଝରଣାର ପାଣି ମିଶିଯାଏ। କେତେବେଳେ ସେ ନଦୀରେ ଯେତେବେଳେ ଅଧିକ ବର୍ଷା ହେଲେ ବର୍ଷା ଜଳରେ ନଦୀ ଫୁଟେ, କେତେବେଳେ ସେ ନଦୀରେ ପାଣି କମିଯାଏ, କିନ୍ତୁ ନଦୀର ସ୍ରୋତ କେବେ କୋଉଠି ଅଟକି ଯାଏ, ତାର ରୂପ ବଦଳିଯାଏ। କେତେବେଳେ ବେଶୀ ପାଣି ହେଇଯାଏ, କେତେବେଳେ ପାଣି କମ ହେଇଯାଏ, ନାଇଁ? କିନ୍ତୁ ନଦୀର ଯୋଉ ଧର୍ମ ସେ ଆଗକୁ ଆଗକୁ ଅବିରତ ଭାବରେ ବଢିଥାଏ। ଇଏ ତାର ନଦୀର ଧର୍ମ ଯେମିତି ଆଗକୁ ଯିବା, ଠାକୁରଙ୍କର କାମର ଧର୍ମ ମଧ୍ୟ ସବୁବେଳେ ସେ ଆଗକୁ ଯାଉଛି। ଆଉ ଆମେ ସେତେବେଳେ ମଝିରେ ମଝିରେ ବୁଲିକି ମଶା ହେଇକି ଆମ ସମୟର ଆମେ ଦଉଛୁ, ନାଇଁ କି? ଗୋଟେ ସମୟ ଆସିବ ଯେତେବେଳେ ଆମେ କେହି ନଥିବୁ, କିନ୍ତୁ ଏଇ ବିଚାରଧାରା ଠାକୁରଙ୍କର ପ୍ରେରଣା ଯାହା ଥିଲା ସେଟା ଆଗକୁ ଯିବ ନା ଅଟକି ଯାଇଥିବ? ଆମେ ତ ସାଂସାରିକ ଲୋକ ଆସୁଛୁ, ଜନ୍ମ ନେଇଛୁ, ଦିନେ ବିଦାୟ ନେଇଛୁ, କିନ୍ତୁ ତାପରେ ଯୋଉମାନେ ଅଛନ୍ତି ସେମାନେ ତାକୁ ଆଗେଇ ନେବେ, ସେଇଟା ହେଉଛି ତାର। ତେଣୁ ଏତିକି ପୁଣି କରି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।